ଆସନ୍ତାକାଲି ପୁରୀରେ ତାଳବଣିଆରେ ସୁଭଦ୍ରା ଡିସବର୍ସ ଯେଉଁ ହେବ, ପାଖାପାଖି ଆମେ ଆପ୍ଲିକେସନ୍ ପାଇଥିଲେ 1,12,57,667 ଜଣଙ୍କର। ତା ମଧ୍ୟରୁ 1,02,12,665 ଜଣଙ୍କୁ ସୁଭଦ୍ରା ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କାଲି ସୁଭଦ୍ରା ବି ଦିଆଯିବ। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଯେଉଁ ଡବ୍ଲ୍ୟୁସିଡିର ଯେଉଁ ସେଲିବ୍ରେସନ୍ ଥାଏ ଯେ ବେଷ୍ଟ ଡିଏସ୍ଡବ୍ଲ୍ୟୁ, ବେଷ୍ଟ ଆୱାର୍ଡ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକୁ ବି ଦିଆଯିବ। ତେଣୁ ମୁଁ ଭାବୁଛି ପାଖାପାଖି 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାଲି ମହିଳାଙ୍କ ଖାତାକୁ ଯିବ। ଦେଖନ୍ତୁ, ଆ ଦେହରେ ଆମେ ନୂଆ ସୁଭଦ୍ରାର ନୂଆ ଯେଉଁମାନେ ପାଇଛନ୍ତି, ସେମାନେ ହେଲେ 2,13,198 ଜଣ। ଗ୍ରିଭାନ୍ସ ରିଡ୍ରେସଲ ହେଇ ଯେଉଁମାନେ ଆସିଛନ୍ତି, ସେଥିରେ ଅଛନ୍ତି 36,385 ଜଣ। ଆଉ ଯେଉଁମାନଙ୍କର ଆହୁରି ଏମିତି ମିଶେଇକିରି ସବୁ ସେଇ 1.2 କୋଟି ଭିତରେ ଏମାନେ ଅଛନ୍ତି। ଏବଂ ନୂଆ ନୂଆ ସୁଭଦ୍ରା ଯେଉଁମାନଙ୍କୁ ଆମେ ଯୁବା ସୁଭଦ୍ରା ବୋଲି କହିଦେଇ ପାରିବା, ଯେଉଁମାନଙ୍କୁ 21 ହେଲା ପରେ ପ୍ରଥମ କିସ୍ତି ପାଇଥିଲେ, ସେମାନେ ସମସ୍ତେ ଏ କିସ୍ତି ପାଇବେ। ସୁଭଦ୍ରା ଯୋଜନାର ହିତାଧିକାରୀ କିଏ ତାଲିକା ଏବେ ଲକ୍ ହେଇଗଲା ନା ଏବେ ବି ଇନ୍ ଆଉଟ୍ ର ଚାନ୍ସେସ୍ ଅଛି? ନାଇଁ, ଯେତେବେଳେ ଏପ୍ରିଲରେ ଯାହାଙ୍କୁ 21 ହେବ, ସିଏ ସୁଭଦ୍ରାରେ ଏଣ୍ଟ୍ରି ହେବେ। ଯାହାଙ୍କୁ 60 ହେବ, ସିଏ ସୁଭଦ୍ରା ଲିଷ୍ଟ ବା ହିତାଧିକାରୀ ତାଲିକାରୁ ପେନସନ୍ ତାଲିକାକୁ ପଳେଇବେ। ତେଣୁ ଆମେ ପ୍ରତି ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କର ତାଲିକାରେ ନୂଆ ବୟସ ହେଉଥିବା, 21 ବୟସ ଯାହାକୁ କମ୍ପ୍ଲିଟ୍ ହେଉଥିବ, ସେମାନେ ଯୋଡ଼ି ହେଉଥିବେ। ତେଣୁ ସୁଭଦ୍ରାର ତାଲିକା କଣ୍ଟିନ୍ୟୁଅସଲି ଚେଞ୍ଜ ହେବ, କାରଣ ଯାହାଙ୍କୁ 60 ହେବ ସେ ବାଦ ପଡ଼ିବେ, ଯାହାଙ୍କୁ 21 ହେବ ସେମାନେ ପାଇବେ। ନା, ଚଳିତ ବର୍ଷ ଏ କିସ୍ତିର ବୋଧେ ଏଇଟା ହଉଛି ପ୍ରଥମ ଥର ଦିଆଯିବ? କୋଉଟା? ଏଇଟା ଆମର ହେଉଛି ଚତୁର୍ଥ କିସ୍ତି। ଆଉ ଯୋଉ 21 ବର୍ଷିଆ ପାଇବାର, ଇଏ ହେଲା ଦ୍ୱିତୀୟ କିସ୍ତି।